नमस्कार, मुँ विजयलक्ष्मी आपणक प्रिय आईना कार्यक्रम को स्वागत जनाउछि। आजिर मुख्यांशरे राज्य सरकारक निष्पत्ति, एप्रिल 30 तारीख जे लॉकडाउन घोषणा, पूरी सहर लागुछि खां खां। आजिठारु मास्क बाध्यतामूलक, एप्रिल 30 तारीख पर्यंत समस्त जगा अखड़ा बंद, जिला प्रशासनर निर्देश। लॉकडाउन बदलाई देछि पूरी रेल स्टेशन रो मानचित्र एवं एथिसह अन्यान्य खबर। केन्द्र सरकार पक्षर लग जा 21 दिनिया लॉकडाउन अवधि आसंता एप्रिल 14 तारीख से शेष होता हेले एहाकु एप्रिल 30 तारीख पर्यंत घुंचाइबा को राज्य सरकार निष्पत्ति नेछंती। गुरुवार बसीथिबा कैबिनेट बैठक रे एने निष्पत्ति निया जाइथिबा नै मुख्यमंत्री नवीन पटनायक एक वीडियो वार्ता जरिया रे सूचना देछंती। एहा छोडा मुख्यमंत्री कहिछंती बाहरे तथा विभिन्न राज्य रे रहिथिबा ओडिया मानंको जत्न नेबा पई से सबु राज्य रो मुख्यमंत्री को अनुरोध करा जाइछि। सरकार मध्य ओडिसा रे रही जाइथिबा अन्य राज्य रो श्रमिक मानंको जत्न नेउछंती। एही समय रे कृषि कार्य जारी रहिबो, गरीब लोकक रोजगार एनआरजीएस कार्यक्रम जारी रहिबो, किंतु एथिरे सामाजिक दूरत्व रक्षा उपरे विशेष गुरुत्व दियाजिबो। लोकक खाद्य निरापत्ता राज्य सरकारक पई गुरुत्वपूर्ण, तेणु लॉकडाउन समय रे जेपरी माल परिवहन बाधा सृष्टि न होईछि सेतिप्रति सरकार पदक्षेप नेइछंती बोली से कहिछंती। प्रिय भाई ओ भोनी माने नमस्कार, आपण माने कोरोना मुकाबला पई राज्य सरकार को पदक्षेप को जेबोली बाहर रे सहयोग ओ समर्थन ଯୋଗାଇଛନ୍ତି ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ ଆମ ସମସ୍ତଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ଅନେକ ତ୍ୟାଗ କରିବାକୁ ପଡ଼ିଛି, କିନ୍ତୁ ପରିସ୍ଥିତିର ମୁକାବିଲା ପାଇଁ ଏହା ହିଁ ଏକମାତ୍ର ବାଟ। ମାର୍ଚ୍ଚ 15 ତାରିଖରେ ରାଜ୍ୟର ପ୍ରଥମ କରୋନା କେସ୍ ଆସିଲା, ତା ପରଠାରୁ ଆଜି ପର୍ଯ୍ୟନ୍ତ 42 କେସ୍ ଆସିଛି। ଏ ସମୟ ମଧ୍ୟରେ ଆପଣମାନଙ୍କ ଶୃଙ୍ଖଳା ଓ ତ୍ୟାଗ ପରିସ୍ଥିତିର ମୁକାବିଲା ପାଇଁ ଆମକୁ ଶକ୍ତି ଦେଇଛି। ଏହି ସମୟ ମଧ୍ୟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଓ ଆମେରିକାରେ କରୋନା କେସ୍ 3000 ଆସି 4,00,000 ପହଞ୍ଚିଛି। 9/11 ଟେରରିଷ୍ଟ ଆଟାକ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧରେ ଆମେରିକାର ଯେତେ ଲୋକ ପ୍ରାଣ ବଳି ଦେଇଛନ୍ତି ତାଠାରୁ ଅଧିକ ଲୋକ କରୋନାର ଶିକାର ହୋଇଛନ୍ତି। ତଥାପି ଆମେରିକାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଫରାଜ ହୋଇନାହିଁ। ଏହି କଠିନ ପରିସ୍ଥିତିରେ ଆମକୁ ମନୁଷ୍ୟ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ୍ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ୍ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ୍ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହି ଚାଲିଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଯତ୍ନ ନେବା ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରହି ଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକ ବନ୍ଧୁମାନଙ୍କର ଯତ୍ନ ନେଉଛନ୍ତି। ଏହି ଲକଡାଉନ୍ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ NREGS କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ଏହିସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଲକଡାଉନ୍ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କୋଭିଡ୍ର ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 1,00,000 ର୍ୟାପିଡ୍ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଯେଉଁ ଡାକ୍ତରମାନେ ମୋର ଅନୁରୋଧ ରକ୍ଷା କରି ଟେଲିମେଡ଼ିସିନ୍ ସେବା ଯୋଗାଇ ଦେବା ପାଇଁ ଆଗେ ଆସୁଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରୁଛି ରାଜ୍ୟର ସବୁ ସ୍କୁଲ କଲେଜ ଜୁନ 17 ପର୍ଯ୍ୟନ୍ତ ବନ୍ଦ ରହିବ। କରୋନା ଗତ 1 ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭୟ ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର। ମା ପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ। ଜୟ ଜଗନ୍ନାଥ। ସହର ଏବଂ ଜିଲ୍ଲାରେ ସଂକ୍ରମଣ ଆଶଙ୍କା ଥିବା ଇଲାକାରେ କରୋନା ଲକଡାଉନ କଡାକଡି କରିଛି ପୋଲିସ। ପୋଲିସ ଭ୍ୟାନରେ ପୁରୀ ସହର ସାରା ପଇଁତରା ମାରୁଛନ୍ତି, ଯାହାଫଳରେ ଜନସାଧାରଣ ବାହାରକୁ ବାହାରିବା ନିମନ୍ତେ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଆଧ୍ୟାତ୍ମିକ ସହର ପୁରୁଷୋତ୍ତମ ପୀଠ, ଭକ୍ତମାନଙ୍କ ପ୍ରିୟ ସହର ଶ୍ରୀକ୍ଷେତ୍ର, ଟୁରିଷ୍ଟଙ୍କ ସହର ପୁରୀ। ଏହି ସହରରେ ଦିନ ରାତି ବୋଲି କିଛି ନାହିଁ, ସବୁବେଳେ ସବୁ ଲାଗେ ନିଆରା। ଯାନିଯାତ୍ରା ବେଳେ ପୁରୀ ସହର ଶୋଇନଥାଏ, ରଥଯାତ୍ରା ବେଳେ 72 ଘଣ୍ଟା ଧରି ସହର ଚେଇଁ ରହିଥାଏ, ସୁନାବେଶ ବେଳେ 10 ଲକ୍ଷ ଭକ୍ତ ସହରରେ ଡେରା ପକାଇ ରହିବାର ରେକର୍ଡ ରହିଛି। ମହାପ୍ରଭୁଙ୍କ ରାତି ପହୁଡ ଏବଂ ଦ୍ୱାରଫିଟା ନୀତି ମଧ୍ୟରେ ସମ୍ଭବତଃ 3-4 ଘଣ୍ଟାରେ ବ୍ୟବଧାନ ରହିଥାଏ। ଭକ୍ତଙ୍କୁ ସେବା ଯୋଗାଇବାକୁ ସହର ସର୍ବଦା ତତ୍ପର ହୋଇପଡିଥାଏ। ଏହି ଆତିଥ୍ୟ ପଛରେ ସହରର ଜୀବନ ଜୀବିକା ନିର୍ଭର କରୁଛି। ବ୍ରାହ୍ମ ମୁହୂର୍ତ୍ତ କିମ୍ବା ରାତି 3 ବଡଦାଣ୍ଡରେ ଚହଳ ପଡିଥାଏ। ଭକ୍ତମାନେ କାର୍ତ୍ତିକ ମାସରେ ରାତି 2 ସହରକୁ ଚଳଚଞ୍ଚଳ କରିଦେଇଥାନ୍ତି। ଏହି ସବୁ ଘଟଣାବଳୀ କରୋନା ଲକଡାଉନ ପରେ ଇତିହାସ ଭଳି ମନେ ହେଉଛି। କଟକଣା ପରେ ଶ୍ରୀମନ୍ଦିରକୁ ଦର୍ଶନାର୍ଥୀଙ୍କ ପ୍ରବେଶ ମନା କରାଯାଇଛି। ଦୋକାନ ବଜାର ଦିନ ତମାମ ବନ୍ଦ। କିଛି ବଛା ବଛା ଔଷଧ ଦୋକାନ ପରିବା ବଜାରକୁ ଛାଡିଦେଲେ ସାରା ସହର ଦିନ ତମାମ ଜନଶୂନ୍ୟ। କିନ୍ତୁ ସଞ୍ଜ ନଇଁଲେ ପୁରୀ ସହର ଏକ ତୀର୍ଥକ୍ଷେତ୍ର କିମ୍ବା ଟୁରିଷ୍ଟ ସହର ଭଳି ଦେଖାଯାଉ ନାହିଁ। ସଞ୍ଜ ନଇଁବା କ୍ଷଣି ପୋଲିସ ପ୍ରହରା କଡାକଡି ହେଉଛି, ରାସ୍ତାଘାଟର ଲୋକ ଦେଖିଲେ ତାଗିଦ କରୁଛନ୍ତି। ଏହି ସବୁ କାରଣରୁ ସହରର ତାତି କବାଟ ସଞ୍ଜ ନଇଁଲେ ବନ୍ଦ ହୋଇଯାଉଛି, କେବଳ ପୋଲିସ ପେଟ୍ରୋଲିଂ ହିଁ ଦେଖିବାକୁ ମିଳୁଛି।
ସମସ୍ତଙ୍କୁ ମାସ୍କ ବ୍ୟବହାର କରିବାକୁ ପଡିବ। ଘରୁ ପଦାକୁ ଗୋଡ କାଢିବା ବେଳେ ନିଜ ନାକ ପାଟି ଘୋଡାଇବାକୁ ମାସ୍କ ବ୍ୟବହାର କରିବାକୁ ହେବ। ଗୁରୁବାର ଠାରୁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯିବ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଛି। କରୋନା ଭାଇରସ ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିଛି। ଛିଙ୍କ ଓ କାଶ ବେଳେ ପଡୁଥିବା କ୍ଷୁଦ୍ର ବୁନ୍ଦାକୁ କରୋନା ବ୍ୟାପୁଥିବା କୁହାଯାଉଛି। କରୋନାକୁ ରୋକିବାକୁ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ମହାମାରୀ କରୋନା ଏବେ ଆତଙ୍କ ଖେଳାଇଛି। ସମଗ୍ର ବିଶ୍ୱ ଏବେ କରୋନା ସହିତ ଲଢେଇ କରୁଛି। ସେଥିନିମନ୍ତେ ରାଜ୍ୟ ସରକାର April 30 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। କରୋନାର ଭୟାବହତା ପାଇଁ ବନ୍ଦ ହୋଇଯାଇଛି ପୁରୀର ନିଆରା ସଂସ୍କୃତି ଜାଗା ଆଖଡା ଘର। ବିଶେଷ ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପାସନା ସହିତ ଜଡିତ ସେବକ ଯାତ୍ରୀ ପରିଚର୍ଯ୍ୟାକାରୀ ଏବଂ ସାତସାହୀ ଆଖଡା ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାଜ୍ୟ ସରକାରଙ୍କ April 30 ଯାଏଁ ଲକଡାଉନ କରିଥିବା ଘୋଷଣା ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। April 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଜାଗା ଘର ଓ ଆଖଡାକୁ ବନ୍ଦ କରାଯିବ। ଏହି ସମୟ ମଧ୍ୟରେ କୌଣସି ଜାଗା ଆଖଡା ଖୋଲାଯିବ ନାହିଁ। କରୋନା ପାଇଁ ଭାରତ ସରକାର ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ଯେଉଁ ବ୍ୟକ୍ତି ଯେଉଁଠାରେ ରହିଛନ୍ତି ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ବିଭିନ୍ନ ଯାନବାହନ ସେବା ମଧ୍ୟରେ ରେଳ ସେବାର ମୁଖ୍ୟ ଭୂମିକା ରହିଥାଏ। ପୁରୀ ରେଲୱେ ଷ୍ଟେସନରେ ସର୍ବଦା ଟ୍ରେନ ଚଳାଚଳ ସହ ଯାତ୍ରୀମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଏବେ ଷ୍ଟେସନର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ନା ଟ୍ରେନ ଚଳାଚଳ ହେଉଛି, ନା ଯାତ୍ରୀମାନେ ଗହଳ କରୁଛନ୍ତି। ଆନାଉନ୍ସମେଣ୍ଟ ବନ୍ଦ ରହୁଛି। ଏବେ ଷ୍ଟେସନ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ବର୍ତ୍ତମାନ ଷ୍ଟେସନ କର୍ମଚାରୀଙ୍କ ସମେତ RPF ପୋଲିସ ସ୍ୱିପର ମାନେ କାର୍ଯ୍ୟରତ ଅଛନ୍ତି। ଷ୍ଟେସନ ଭିତରକୁ ଯେକୌଣସି ବ୍ୟକ୍ତିଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ରୋକ କରାଯାଇଛି। RPF ଯବାନମାନେ ଷ୍ଟେସନ ଭିତରେ ପଇଁତରା ମାରିବା ସହ ବାହାରକୁ ଯାଇ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ମୁହଁରେ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଓ ଘରୁ ନ ବାହାରିବା ପାଇଁ ମଧ୍ୟ ସଚେତନ କରାଉଛନ୍ତି। ଅନ୍ୟ କର୍ମଚାରୀମାନେ ଷ୍ଟେସନକୁ ସଫା କରିବା ସହିତ ଟ୍ରେନକୁ ମଧ୍ୟ ସଫା କରାଯାଉଛି। ଅମର କୁମାର ମହାନ୍ତି, SIRPO ପୋଷ୍ଟ ପୁରୀ। ଯାହା ତ ଆଗରୁ ଚାଲିଥିଲା ଏବେ ପୁଣି 30 ପର୍ଯ୍ୟନ୍ତ ଯେଉଁଟା ଘୁଞ୍ଚାଇ ଦିଆଗଲା। ଆମ ତରଫରୁ ସେଇ ଷ୍ଟେସନ ପରିସର ଭିତରେ ଯେଉଁ ଗରିବମାନେ ଥିଲେ ସେମାନଙ୍କୁ ବାହାରକୁ ସନ୍ଧ୍ୟା ଟାଇମ୍ରେ ଗୋଟେ ଟାଇମ୍
ଖାଇବାକୁ ଆମର ଇନ୍ସପେକ୍ଟର ଅନିଲ କୁମାର ସାର୍ଙ୍କ ତରଫରୁ ଆମମାନଙ୍କ ସହଯୋଗରେ ସନ୍ଧ୍ୟା ଟାଇମ୍ଟା ତାଙ୍କୁ ଦିଆଯାଉଛି ଖାଇବାକୁ, ରୋଷେଇ ଖାଦ୍ୟଟା। ଆଉ ଷ୍ଟେସନ୍ ପରିସର ତ କୌଣସି ଗାଡ଼ି ଘୋଡ଼ା ଚାଲୁନି, ଯାହା ଆମର କୋଚିଂ ଟ୍ରେନ୍ ଗୁଡ଼ା ଆସିକି ଷ୍ଟେବୁଲ୍ ହୋଇକି ଥୁଆ ହେଇଛି ସେଗୁଡ଼ା ଆମେ ଗାଇଡ଼ିଂ କରୁଛୁ। ଆଉ କ୍ରାଇମ୍ ଏଗୁଡ଼ା ସବୁ ଟିକେ ଦେଖିବାକୁ ପଡ଼ୁଛି। ଏପର୍ଯ୍ୟନ୍ତ କେହି ପଶି ନାହାନ୍ତି ଆମ ଗାଇଡ଼ଲାଇନ୍ ହିସାବରେ। ଆମର ସବୁ ପ୍ରାୟ ଚାରି ତରଫରେ ଷ୍ଟାଫ୍ମାନଙ୍କୁ ଦିଆହେଉଛି, ଆଲର୍ଟମେଣ୍ଟ କରାହେଉଛି। ଆଉ ବର୍ତ୍ତମାନ ସୁଦ୍ଧା ସେମାନେ କେହି ଏମିତି କିଛି ଆମ ତରଫରୁ ତ ସମସ୍ତଙ୍କୁ କୁହାହେଉଛି ଯେଉଁମାନଙ୍କୁ ଯେ ମୁହଁରେ ମାସ୍କ ପିନ୍ଧ, ଘରୁ ବାହାରନ୍ତୁନି, ଡ୍ୟୁଟି ଯଦି ଅଛି ଡ୍ୟୁଟି ପିରିୟଡ଼ରେ ସାବଧାନ ଚଳ, ମେଣ୍ଟେନାନ୍ସ ଦୂର କରିକି ରୁହ, ଏଇ ଟାଇପ୍ ଚାଲିଛି। ପ୍ରଫୁଲ୍ଲ କୁମାର ପରିଡ଼ା, କନଷ୍ଟେବଲ ପ୍ରଫୁଲ୍ଲ କୁମାର ପରିଡ଼ା। କରୋନା ମହାମାରୀ ଯୋଗୁଁ ତ ରେଳ ସେବା ବର୍ତ୍ତମାନ ଠପ୍ ହୋଇଯାଇଛି, କିପରି କ'ଣ ଲୋକଙ୍କୁ ଯିବା ଆସିବା ଯିବା ଆସିବାରେ ତ ବାଧା ନିଶ୍ଚିତ ଅଛି, କାରଣ ଯେ ଲୋକମାନେ ଘରୁ ବାହାରି ଆସିଛନ୍ତି, ଯେ ଟ୍ରେନ୍ ଚାଲୁନି କିମ୍ବା ବସ୍ ଚାଲୁନି, ସେମାନେ ନିଶ୍ଚିତ ଭାବରେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମର ପୁରୀ ପୋଷ୍ଟ ତରଫରୁ କିଛିଟା ମାନେ ସେମାନଙ୍କ ଖାଇବା ବନ୍ଦୋବସ୍ତ କରାଯାଉଛି। ଆମର ଆଜ୍ଞା ଆମର ତ ବୋଲେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପୁରା ରେଲ ସବୁ ଜୋନ୍ରେ ବନ୍ଦ ଅଛି, ତେଣୁ ଆମକୁ ଏଇ ଇନ୍ଷ୍ଟ୍ରକ୍ସନ୍ ଅଛି ଯେ ଷ୍ଟେସନ୍ ଏରିଆ ଭିତରେ କ୍ରାଇମ୍ଠୁ ଆରମ୍ଭ କରିକି କିମ୍ବା ଲୋକମାନଙ୍କର ଚଳପ୍ରଚଳଟାକୁ ବନ୍ଦ କରି ରଖିବା ପାଇଁ। ଆକ୍ସନ୍ ନିଆଯାଉଛି ମାନେ ତାଙ୍କୁ ବୁଝେଇ ଛାଡ଼ି ଦିଆଯାଉଛି ଯେ ଆପଣ ଏଇ ଷ୍ଟେସନ୍ ଏରିଆ ଭିତରେ ବର୍ତ୍ତମାନ ରହିବା ପାଇଁ ଅନୁମତି ନାହିଁ, ଆପଣମାନେ ବାହାରେ ଆପଣ ନିଜ ଇଏ ଅନୁସାରେ ନିଜ ଇଏ କରିକି ରହିବେ, କିମ୍ବା କିଛି ଯଦି ଯୋଗାଡ଼ ଯନ୍ତ୍ର ଆପଣଙ୍କର ଅଛି ତାହେଲେ ସେଇଟା ଆପଣ ଇଏ କରିକି ଯୋଗାଯୋଗ କରିକି ଆପଣ ନିଜ ଘରକୁ ଯାଇପାରନ୍ତି। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଆପଣ ଜଣେ ଗ୍ରାଜୁଏଟ, ଚାକିରି ପାଇବାରେ ଅସୁବିଧା ହେଉଛି କି? ଇଂରାଜୀ କହିବାରେ ଅସୁବିଧା ହେଉଛି କି? ଇଂରାଜୀ ପାଇଁ ଇଣ୍ଟରଭ୍ୟୁରେ ଅସଫଳ ହେଉଛନ୍ତି କି? ଆପଣ ଭାବୁଛନ୍ତି କି ଆପଣ କମ୍ ପାଠ ପଢ଼ିଛନ୍ତି, ଇଂରାଜୀ କହିପାରିବେନି, ଇଂରାଜୀ ଭାଷାରେ ଦକ୍ଷତା ନାହିଁ? ଏବେ ଏହିସବୁ ସମସ୍ୟାର ଅନ୍ତ ଘଟାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଅକ୍ସବ୍ରିଜ୍ କମ୍ୟୁନିକେସନ୍ ସେଣ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଛପାର୍ଶ୍ୱ, ସିଆଇ ଲେନ୍, ପୁରୀ, ପୁରୀ ସହରରେ ଅଦ୍ୱିତୀୟ ଅକ୍ସବ୍ରିଜ୍ କମ୍ୟୁନିକେସନ୍ ସେଣ୍ଟର, ଯାହାକି ବ୍ରିଟିଶ ଆକ୍ସେଣ୍ଟ ସହ ଗୃହିଣୀ ଓ କୁନି କୁନି ପିଲାମାନଙ୍କ ପାଇଁ ସହଜରେ କଥିତ ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏଥିସହ ଅତ୍ୟାଧୁନିକ ଇଂଲିଶ ଲ୍ୟାବ୍, ଗ୍ରୁପ୍ ଡିସ୍କସନ୍, ମକ୍ ଇଣ୍ଟରଭ୍ୟୁ, ଶୋ ଆଙ୍କରିଂ, ନ୍ୟୁଜ୍ ରିପୋର୍ଟିଂ, ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସେସ୍, ଫଙ୍କସନାଲ୍ ଗ୍ରାମାର, ବିଭିନ୍ନ ସ୍ପୋକେନ୍ ଆକ୍ଟିଭିଟିଜ୍ ଏବଂ ନିଯୁକ୍ତିର ନିର୍ଭରଯୋଗ୍ୟ ସୁଯୋଗ ପ୍ରଦାନ ପାଇଁ ଏଠାରେ ଶିକ୍ଷାଦାନ ଦିଆଯାଉଛି। ଆଉ ଡେରି କାହିଁକି, ଆଜି ହିଁ ଯୋଗାଯୋଗ କରନ୍ତୁ 9338826986174998। Celebrate your special days with us at our exotic beach wedding destination. Mahudadhi Palace offers the perfect venue for your special days by the beach. Let us design your dream wedding from inception to execution, just like the way you want it. Enjoy your special days with your near and dear ones with the rhythm of serene waves with us at our heritage resort in Puri. Contact 90900-93466. ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର, ପୁରୀ ସହରର ବସ୍ଷ୍ଟାଣ୍ଡ ଆଉଟଗେଟ୍ ସଞ୍ଜୀବନୀ ହସ୍ପିଟାଲ ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେଲୁରେଟା ବୁଟିକ ଏବଂ ସାଲୁନ। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ ପାର୍ଟି ୱେୟାର, ପାର୍ଟି ବ୍ୟାଗ, ପାର୍ଟି ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, ଲଙ୍ଗ କୁର୍ତ୍ତି, ସର୍ଟ କୁର୍ତ୍ତି, ଜିନ୍ସ ପ୍ୟାଣ୍ଟ, ଲେଗିନ୍ସ, ଜେଗିନ୍, ହଟ୍ ପ୍ୟାଣ୍ଟ, ଟପ୍ସ ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା
कॉस्मेटिक, नाइट इत्यादि सुलभ मूल्य रे मिले एवं एथिसहित हर्बल मेथड रे स्किन ट्रीटमेंट, हेयर ट्रीटमेंट, ब्राइडल मेकअप, बॉडी स्पा, स्ट्रेटनिंग एवं डिजाइन रे हेयर कटिंग करा जे तेमे थरे आसंतु। पुरी सहर विश्वस्त एवं सर्व पुरातन लुगा शोरूम संतोष एवं नुआ रंग रूप एवं नुआ स्थान रे न्यू संतोष नाम रे खोला जाइछि। एठारे शूटिंग स्टार्टिंग सह उभय जेंट्स एंड लेडीज गार्मेंट उपलब्ध। सहित विमल, डायमंड, क्रासिम, इंटेग्रिटी, लॉमेन, मयूर और अरविंद भाई ब्रांड सुटिंग सेटिंग रेडीमेड सह ब्रांडेड कॉस्मेटिक उपलब्ध। तेबे थरे बुली आसंतु ना न्यू संतोष मालसीमा टेम्पल नियर साहू सुपर बजार ब्रांड रोड पुरी। विरती परे आपण मानको स्वागत। आसंतु जानिबा आम शहर रो किछि घटना, दुर्घटना और अपराध। कोणार्क थाना अंतर्गत झाड़ुपड़ा ग्रामर एक 12 वर्षर बालक झाड़ाबांधी जो मृत्युवरण कर घटना सूत्र प्रकाश जे झाड़ुपड़ा ग्रामर 12 वर्षर मजुम परिडा गत किछि दिन हला झाड़ाबांधी पीड़ित थिले। गुरुवार दिन मजुम को सदर मुख्य चिकित्सालय रे भर्ती करथिले मध्य डाक्टर मजुम को मृत घोषणा करथिले। जमीबाड़ी विवाद को केन्द्र करी गंडगोल, जन व्यक्ति गुरुतर अवस्था रे सदर मुख्य चिकित्सालय रे भर्ती होइछन्थि। घटना सूत्र रु प्रकाश जे निमापड़ा थाना अंतर्गत अंकुशपुर ग्रामर 36 वर्षीय अमूल्य प्रधान सेही ग्रामर अभिन्न प्रधान को तांको जमीर अधा चाष करबा को देथिले। परवर्ती समय रे अभिन्न प्रधान निज नाम रे करबा को चेष्टा करथिले। अमूल्य मना करिबारु अभिन्न प्रधान क्रोधानित होई एक शावल द्वारा अमूल्य मुंड को प्रहार कर फेरार हो जाइथिले, जहां फल रे से गुरुतर होई सदर मुख्य चिकित्सालय रे भर्ती होछन्थि। ए नै निमापड़ा थाना रे अभिन्न प्रधान एक लिखित अभियोग करछन्थि। अमूल्य प्रधान घर आकस्मिक कौन हेतला घटना कौन हेतला कौन हेतला हमर ए जो जमे केस रे पार्टन हेतला थाना रे थारे दिया हेतला गुरु। हां ओ आज गाधी के जस्ते अस्तिन दिटा बेले मो गाधी गासे भीतर अधीन प्रधान बोली अछन्थि जने से मत बाटे रे के पचारले मत कौन पचारले आमे से जमी नबे ते नाम ना रजिस्टर कर न रजिस्टर कर से जमी का ना रछि बतन हमर ना रछि तापरे ताको बधा आकार दे आइछि से माने धमका जमा की करिया रे हम आगु फेर देथिल थाना रे अबिका मत आसिक रोकिकी से मत कहते आम ना जी रेस्ट न कर तुमको मरड करदेव धमक दे कहला से अधीन प्रधान। हाँ आम एमती शुणी तरह आसली गाधी गाधी की आसिक घर बदल के खाप कर आसिक मो बाइक टी बाड़े भांगीदे आइक भांगला आम शुणु कौन गोटे आवाज होदार आसिक स्वामी स्त्री आसला मो स्त्री ता सान भाई धरिक माटी बसला होते छड़े जाइए ता बड़ भाई आसी मो शावल आनिकी मो कान मुंडा को बाहर पिटला। ये से थाना जनइल आज्ञा कौ थाना रे निमापड़ा थाना थानावाला कौन कहले थानावाला कहले मेडिकल जाओ मेडिकल आसापर दी भाई आम अच्छा जन से एफआर देखते से निमापड़ावाला कहले पूरी नहीं जाफर कदम ठीक आस। जड़े कार्यरत विद्युत कर्मचारी गोड़ में विद्युत खुंटी पड़ा फल गुरुतर आहत होती। घटना सूत्र प्रकाश जे 53 वर्षीय कुंभारपड़ा थाना अंतर्गत लक्ष्मीनारायण डोरा इलेक्ट्रिक खुंटी पकड़ा तारिणी कोठ को जाते खुंटी पकड़ा समय असावधानता बशत लक्ष्मीनारायण गोड़ में पड़ जाता जहा फल से गुरुतर होते सेठार्य लाइनमैन कर्मचारी मैंने उद्धार कर सदर मुख्य चिकित्सालय भर्ती करते लक्ष्मीनारायण जो घटना कौटी तारिणी कोठ आप कौन कर लाइनमैन अच्छी लाइनमैन कौन है घटना कौन लगे कहल पूरा जो आमर होल सब रास्त पड़ी रास्ता कर पड़ी सब कड़ा हो सफा होमर
ହାଇଡ୍ରା ଗୋଟେ ଯାଇଥିଲା, ଗୋଟେ ଟ୍ରାକ୍ଟର ଯାଇଥିଲା, ଭଲ ହେଉଥିଲା। ସେ ଗୋଟେ ଖୁଣ୍ଟ ମୂଳରୁ ଥିଲା ଭିତରକୁ, ତା ହାଇଡ୍ରାରେ ଉଠାଉଥିଲା। ମୁଁ ଦୂରରେ ଛିଡ଼ା ହେଇଛି, ସେଇଟା ବୁଲିକି ଆସିକି ମୋ ଉପରେ ପଡ଼ିଲା। ଏଥିରେ କାମ କରୁଛନ୍ତି ଆପଣ, କିଛି ସହଯୋଗ କରୁଛନ୍ତି ସବୁ ଆସିକି? ବର୍ତ୍ତମାନ ତ ଆସିଛି ହସ୍ପିଟାଲ ଉପର ଅଫିସ। ହଁ, ଉପର ଅଫିସ ସବୁ ଆସିଛି। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।